ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଅନ୍ତର୍ଗତ ହାତୀଓଟ ନୋଡାଲ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉମାଶଙ୍କର ଦାସ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପଲସରା ବିଧାୟକ ଶ୍ରୀ ଶ୍ରୀକାନ୍ତ ସାହୁ, ମୁଖ୍ୟ ବକ୍ତା ସ୍ମିତା ନାୟକ, ସମ୍ମାନିତ ଅତିଥି ଜଗନ୍ନାଥ ବେହେରା, ବ୍ରହ୍ମାନନ୍ଦ ରଥ, ରଞ୍ଜନ କୁମାର ସାହୁ, ଉର୍ମିଳା ସାହୁ, ଲକ୍ଷ୍ମୀ ନାରାୟଣ ପାଣିଗ୍ରାହୀ, ପ୍ରଫୁଲ୍ଲ ସାହୁ, ନାରାୟଣ ସେଠୀ ପ୍ରମୁଖ ଅତିଥି ରୂପେ ଯୋଗ ଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସାର୍ କ'ଣ କହିବେ, ବାର୍ଷିକ ଉତ୍ସବ ଆଜି ପାଳନ କରାଯାଇଛି କି ଭଳି? ଏ ବର୍ଷ ମାନେ ବାର୍ଷିକ ପାଳନ କରୁଛୁ, ଏଥିରେ ଆମେ ମାନେ ବିଧାୟକ ମଧ୍ୟ ଯୋଗଦାନ କରିଥିଲେ ତଥା ଅନ୍ୟାନ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଏଥିରେ ଆମର ବର୍ଷର ପୁରା ଯୋଗ ପିଲା ଯେଉଁମାନେ କ୍ଲାସ୍ ଟପର୍ ହୋଇଛନ୍ତି ପରୀକ୍ଷାରେ ତାଙ୍କୁ ଆମେ ପୁରସ୍କାର କରିଛୁ ତଥା ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ଆଜି ହାତକୁ ନେଇଛୁ। ଆଉ ଦ୍ୱିତୀୟ କଥା ହେଉଛି ଆମର ଯୋଗ ପିଲା ଯେତେ ଆମର ପ୍ରୋଗ୍ରାମ୍ ଅଛି ତାଙ୍କୁ ପୁରସ୍କାର କରିଛୁ। ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲର ଶ୍ରୀ ନିରାନନ୍ଦ ସାହୁ, ନିତ୍ୟାନନ୍ଦ ସାହୁ ଓ ଶ୍ରୀ ସୀମାଞ୍ଚଳ ସାହୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀ ଉପସ୍ଥିତ ଥିଲେ। ଶେଷରେ ଶ୍ରୀ ଶୁଭକାନ୍ତ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।